ଲୁହଭରା ଆଖି ଲୁହ ଭିଜା ପଡ଼ତ ଆଉ ନିଜ ବେଦନା ଲୁଚାଇବାକୁ ଗୁମୁରି ଗୁମୁରି କାନ୍ଦୁଛି ସେ। ବୟସ ଅପରାହ୍ନରେ ଚାଲିବା ପାଇଁ ଦେହରେ ବଳ ନାହିଁ କି ଠିକ୍ ସେ କଥା କହିପାରୁନି ସେ। ମାତ୍ର ଜୀବନର ଯନ୍ତ୍ରଣା ଆଗରେ ସେ ଆଜି ମୁଣ୍ଡ ନୁଆଇଛି। ଆଜି ପୁଅ ପାଇଁ ଅଲୋଡ଼ା ହୋଇପଡ଼ିଛି ମା। ତାହା ଭରସା ବୋଲି ଯେଉଁ ପୁଅକୁ ସେ ନିଜ ରକ୍ତ ମାଂସ ଦେଇ ଗଢ଼ିଥିଲା ସେ ଆଜି ତାକୁ ଭୋକର ଜ୍ୱାଳ ସହ ରାସ୍ତା କଡ଼ରେ ଛାଡ଼ି ଦେଇ ଯାଇଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ବଡ଼ ମନ୍ଦାରୁଣୀ ଗ୍ରାମର ବାସନ୍ତୀ ରାଜକୁ ଆଜି ବୋଝ ଭାବି ଛାଡ଼ି ପଳାଇଛି ନିଜ ଜନ୍ମ କଲା ପୁଅ। ତାଙ୍କର ସ୍ୱାମୀ ମରିଗଲା ପରେ ଆଜି 10 ବର୍ଷ ହେଲା ମରିଗଲେ। ତାଙ୍କ ପୁଅ ପାଖରେ ଥିଲେ, ଜଣେ ପୁଅ ରଖିଥିଲେ, କିଛି ଦିନ ରଖିଲା ପରେ ତାଙ୍କ ଭାଗ ବଣ୍ଟା ହୋଇଗଲେ। ଜମି ବାଡ଼ି ଆର ବହୁତ ଅଛି, 10 ମାଣ ଜମି ଅଛି। ଏଠି ତାଙ୍କ ଦୁଇ ପୁଅ ଏଠି ଆସିକି 2-3 ତାଲା ବିଲ୍ଡିଂ କରିଛନ୍ତି ଆଜ୍ଞା। ଏହାକୁ କୌଣସି ରକମ କେହି ଭଲ ପାଇନି, ଏହାକୁ ମେଡ଼ିସିନ ଦେଇକି ପାଗଳା କରିଦେଇଛନ୍ତି, ଏହାକୁ ମାରି ଫିଟିକି ତା ଗୁଡ଼ ହାତ ଫୁଲେଇ ଦେଇଛନ୍ତି ଆଜ୍ଞା। ଏଇଟା ଘୋର ଅନ୍ୟାୟ, ମାଆକୁ ଯଦି ନ ଦେଖିବେ ତାହେଲେ ଆଉ ଦୁନିଆର କ'ଣ କରିବେ କୁହନ୍ତୁ। ଏଇ ଏଇ ପୁଅର ଭାଗ ବୋଲି ତା ପୁଅ ନାହିଁ ଏଠି, ଏଇଠି ତା ଉପକୃତ ହେଇଯାଉ ନା। ପଦକ୍ଷେପ ନିହାତି ପୋଲିସ ଦ୍ୱାରା କିଛି ପଦକ୍ଷେପ ନେବା ଦରକାର ନା। ଆଉ ଭାଗ୍ୟର ବିଡ଼ମ୍ବନା, ତିନୋଟି ପୁଅ ଥାଇ ମଧ୍ୟ ଆଜି ମା ସେମାନଙ୍କ ପାଇଁ ବୋଝ। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ସନ୍ତାନକୁ ଏକାକୀ ବଡ଼ କରିଛନ୍ତି ବାସନ୍ତୀ, ଆଉ ସେଇ ପୁଅମାନେ ଆଜି ଦାୟିତ୍ୱର ବୋଝରେ ବାନ୍ଧି ନ ହେବା ପାଇଁ ଘର ବାରଣ୍ଡାରେ ଛାଡ଼ି ଦେଇଗଲେ ବୃଦ୍ଧା ମାଆଟିକୁ। କେହି କିଛି ଶୁଣତେ ନାରାଜ, ଅସହାୟ ଅବସ୍ଥାରେ ବସି ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଆଉ ଆମକୁ କ'ଣ କରିବା? ଆମେ କି ଭଳିଆ ପରିସ୍ଥିତି ଆମେ ଜାଣିପାରୁଛୁ ନା। ମଥା କିଛି କାମ କରୁ, ଦେଖିବାକୁ ଦୁଃଖ ଲାଗୁଛି, କାମ ଲାଗୁଛି। ଏଇ ଅବସ୍ଥାରେ ଏଇ ଭଳିଆ ପରିସ୍ଥିତି ହୁଏ ନା ସମାଜରେ? ଏଇଟା ଅଛି ନା, ଏଇ ସମାଜରେ ଏଇଟା ଅଛି ନା। ପୁଅ ଜନ୍ମ କରିକି ଅଟାଳିକା ସମ୍ପତ୍ତି ଘର ବାଡ଼ି ସବୁ କିଛି ରଖିଲା ପରେ ମଧ୍ୟ ପୁଅମାନେ ଯେଉଁ ଖାଇଦେଇଥିଲେ ଆଜି ନୁହନ୍ତି, ବିଲ୍ଡିଂ ଉପରେ ବିଲ୍ଡିଂ କରୁଛନ୍ତି, ଯଥେଷ୍ଟ ପଇସା ସମସ୍ତଙ୍କ ପାଖରେ ଅଛି। ମାଆଟିଏ ନିଜର ସବୁ ସନ୍ତାନଙ୍କୁ ସମାନ ସ୍ନେହ ଶ୍ରଦ୍ଧା ଆଦର କରିଥାଏ, ହେଲେ ଆଜି ଆଧୁନିକ ସମାଜରେ ମାଆକୁ ଭାଗବଣ୍ଟା କରୁଛି ଏ ଶିକ୍ଷିତ ରୋଜଗାରିଆ ପୁଅ। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।